ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ଫେସ୍ ରିଲେଟିଭ୍ରେ। ଆପଣମାନେ ଆପଣଙ୍କ ଫେସ୍କୁ ବହୁତ ମାତ୍ରାରେ ସୁନ୍ଦର ଗ୍ଲୋଇଂ ହ୍ୱାଇଟନିଂ ଆଉ ସାଇନିଂ କେମିତି କରିପାରିବେ, ତା ବି ପୁଣି ଶୀତ ଦିନରେ, ବର୍ତ୍ତମାନ ଯେଉଁ ଶୀତ ଦିନ ଚାଲିଛି ନା, ଆମ ଫେସ୍କୁ ବହୁତ ମାତ୍ରାରେ କେୟାର ଦରକାର। ଯଦି ଆପଣ ଆପଣଙ୍କ ଫେସ୍ର ଯତ୍ନ ନଦେବେ, ଯତ୍ନ ନ କରିବେ ଆପଣଙ୍କ ଫେସ୍କୁ, ତାହେଲେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଖରାପ ହେଇଯିବ ବର୍ତ୍ତମାନ ଶୀତ ଦିନରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଏକ ହୋମ୍ ରେମେଡ଼ି କହିବି ଯାହାକୁ ଯଦି ଆପଣ ସବୁଦିନ ନାଇଟ୍ରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ ଥିବ, ବ୍ଲାକ୍ ସ୍ପଟ୍ ଥିବ, କି ଆପଣଙ୍କ ଫେସ୍ରେ ଯେଉଁ ଝୁରିଆଁ ପଳେଇ ଆସିଥିବ, ରିଙ୍କଲ୍ ଆସିଥିବ, କି ଆପଣଙ୍କର ଆଖି ତଳେ ଯେଉଁ କଳା ଦାଗ ଥାଉ, କି ଉଠ ଚାରିପଟେ, କି ନାକ ସାଇଡ଼୍ରେ, କି ଆପଣଙ୍କ ବହୁତ ମାତ୍ରାରେ ଡଟ୍ ରହିଯାଇଥିବ ଆପଣଙ୍କ ଫେସ୍ରେ, ଆପଣଙ୍କର ସବୁ ସମସ୍ୟାର ସମାଧାନ ମୁଁ ଆଜି ନେଇକି ଆସିଛି ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ହୋମ୍ ରେମେଡ଼ିରେ କିଛିଟା ଜିନିଷ ୟୁଜ୍ କରିକି, ଯେଉଁଟାକି ଆପଣମାନେ ଜାଣିନଥିବେ ସାଙ୍ଗମାନେ, କି ଆମେ ଏଇ ଜିନିଷ ୟୁଜ୍ କରିକି ଆମ ଫେସ୍କୁ ବହୁତ ମାତ୍ରାରେ ହ୍ୱାଇଟନିଂ, ଗ୍ଲୋଇଂ ଆଉ ସୁନ୍ଦର କରିପାରିବା ସାଙ୍ଗମାନେ। ଯାହାକି ଆପଣମାନେ ମାର୍କେଟରୁ ବହୁତ ମାତ୍ରାରେ ପ୍ରଡକ୍ଟ କିଣିକି ୟୁଜ୍ କରୁଛନ୍ତି, ଆପଣ ପାର୍ଲର ଯାଉଛନ୍ତି, ତାପରେ ବି ଆପଣଙ୍କ ଫେସ୍ର କିଛି ନା କିଛି ବାହାରୁଛି, ଆଉ ତାପରେ ବି ଆପଣଙ୍କ ଫେସ୍ର କଳା ଦାଗ ରହିଯାଉଛି, କମୁନାହିଁ, ଆଉ ବହୁତ ମାତ୍ରାରେ ପଇସା ଆପଣଙ୍କର ଖର୍ଚ୍ଚ ହେଇଯାଉଛି। ତ ଆପଣ ଯଦି ବହୁତ କମ୍ ପଇସାରେ ଖର୍ଚ୍ଚ କରିକି ଘରେ ଜିନିଷ ୟୁଜ୍ କରିକି ଆପଣ ଆପଣଙ୍କ ଫେସ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ୍ଟିକୁ ଏତେବେଳ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମକୁ ଯେଉଁଟା ଦରକାର ଆମ ଫେସ୍ରେ ଆପ୍ଲାଏ କରିବା ପାଇଁ, ଫାର୍ଷ୍ଟ ସେଇଟା ହେଉଛି କୋକୋନଟ୍ ଅଏଲ୍, ଯେଉଁଟାକି ନଡ଼ିଆ ତେଲ। ନଡ଼ିଆ ତେଲ ଆମ ଫେସ୍କୁ ବହୁତ ମାତ୍ରାରେ ସାଇନିଂ ଆଉ ଗ୍ଲୋଇଂ କରିଥାଏ, ସୁନ୍ଦର ହେବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଘରେ ମରା ନଡ଼ିଆ ତେଲ ଅଛି, ତାହେଲେ ବି ବହୁତ ଭଲ ଆମ ଫେସ୍ ପାଇଁକା। ତ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ନଡ଼ିଆ ତେଲ। ତାପରେ ଆଉ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ମହୁ, ଯେଉଁଟାକି ହନି। ହନି ଆମ ଫେସ୍ର କଳା ଦାଗକୁ ଏକଦମ ଗାଏବ ବି କରିଦେଇଥାଏ, ଆମ ଫେସ୍ର ସୁନ୍ଦରତାକୁ ବଢ଼େଇଥାଏ, ଆମ ଫେସ୍କୁ ହ୍ୱାଇଟନିଂ ଆଉ ଗୋରା କରିଥାଏ ସାଙ୍ଗମାନେ। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ମହୁ। ଥାର୍ଡ଼ରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ଏଇଟା ମୁଁ ମାର୍କେଟରୁ ଆଣିଛି, ଆପଣଙ୍କ ଘରେ ଯଦି ପ୍ଲାଣ୍ଟ ଅଛି, ଆପଣ ପ୍ଲାଣ୍ଟରୁ ଏଲୋଭେରା ଜେଲ୍ କାଢ଼ିକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ ସାଙ୍ଗମାନେ, ଯେଉଁଟାକି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଏବେ ଆମକୁ ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିଶେଇକି ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ଛୋଟ ବାଉଲ୍ ନେଇଯିବେ, ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି, ସେଥିରେ ଆପଣଙ୍କୁ କ'ଣ କରିବା, ଅଳ୍ପ କିଛି ମାତ୍ରାରେ କୋକୋନଟ୍ ଅଏଲ୍ ମିଶେଇବାର ଅଛି। ତ ଏଠି ଦେଖିପାରୁଥିବେ ମୁଁ ଏଠି ଅଳ୍ପ ମାତ୍ରାରେ ଅଏଲ୍ ନେଇଛି, ଠିକ ଅଛି, ଆପଣ ଦେଖିପାରୁଥିବେ ମୁଁ ଏଠି ଅଳ୍ପ କିଛି ମାତ୍ରାରେ ଯେତିକି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତାପରେ ଆପଣଙ୍କୁ ଯେଉଁଟା ଦରକାର ସାଙ୍ଗମାନେ ସେଇଟା ହେଉଛି ମହୁ। ମହୁକୁ ବି ଆପଣଙ୍କୁ ଅଳ୍ପ ମାତ୍ରାରେ ନେବାର ଅଛି, ତ ଏଠି ଦେଖିପାରୁଥିବେ ମୁଁ ଏଠି ଅଳ୍ପ ମାତ୍ରାରେ 1 teaspoon ହିଁ ମହୁ ନେଇଛି। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ତ ଆମକୁ ଏଲୋଭେରା ଜେଲ୍ ବି 1 teaspoon ହିଁ ନେବାର ଅଛି। ତାପରେ ଏଇସବୁ ତିନୋଟି ଜିନିଷକୁ ଆମକୁ ଭଲ ଭାବରେ ମିଶେଇ ନେବାର ଅଛି, ଆପଣ ଦେଖିପାରୁଥିବେ, ତ ଖୁବ୍ ଭଲ ଭାବରେ ମିଶେଇ ନେବାର ଅଛି। ଆକୁ ଭଲ ଭାବରେ ମିଶେଇ ନେଲା ପରେ ଆପଣ ଦେଖିପାରିବେ ଏଇଟା ଗୋଟେ କ୍ରିମ୍ ଟାଇପ୍ରେ ହେଇଯିବ, ତ ଆପଣ ନିଜେ ହିଁ ଦେଖିପାରୁଥିବେ ଏଇଟା ଗୋଟେ କ୍ରିମ୍ ଭଳିଆ ହେଇଯିବ। ତ ଦେଖିପାରୁଥିବେ ଆପଣ ନିଜେ ଏଇଟା କେଉଁପରି ଭାବରେ ହେଇଯାଇଛି, କ୍ରିମ୍ ଭଳିଆ ହେଇଯାଇଛି। ତ ଏବେ ଆମର ଯେଉଁ ଏଇଟା ରେଡ଼ି ହେଇଯାଇଛି ଆମ ଫେସ୍ରେ ମସାଜ କରିବା ପାଇଁକା, ତ ଚାଲନ୍ତୁ ଏବେ ଆମେ ଆମ ଫେସ୍ରେ ଆପ୍ଲାଏ କରିନେବା। ତ ଫେସ୍ରେ ଆପ୍ଲାଏ କଲା ଆଗରୁ ଆମକୁ ଆମ ଚୁଟି ସବୁ ପଛକୁ ନେଇଯିବାର ଅଛି, ତ ଆପଣ ଦେଖିପାରୁଥିବେ ମୁଁ ମୋ ହେୟାରକୁ ଭଲ ଭାବରେ ପଛକୁ ନେଇଯାଇଛି। ତ ଏବେ ଆମେ ଆମ ଫେସ୍ରେ ଏକୁ ଆପ୍ଲାଏ କରିବା। ତ ଆପଣ ଦେଖିପାରୁଥିବେ ମୁଁ ଆକୁ ଭଲ ଭାବରେ ଆପ୍ଲାଏ କରି ନେଉଛି, ତ ଫେସ୍ର ଚାରିପିଟି ହିଁ ଆକୁ ଆପ୍ଲାଏ କରିବେ।
तो फेस रे अप्लाई कला आगुरु आपण आपण को फेस को भलो भाबरे धोई नेबे फेस वॉश करि नेथिबे तापर जाय के आपको अप्लाई करिबे। तो मु जेती को करी थिली मो फेस पाई का तो सब मु अप्लाई करि नउची आपण देखि पारथिबे आपण अल्प ही करंतु आउ ताकु आपण को फेस रे भलो भाबरे ही अप्लाई करंतु। तो एबे मो फेस रे भलो भाबरे अप्लाई करि नउची आपण आपको आपण को हाथ रे ही फिंगर थ्रू रे आपण को फेस रे को मसाज करंतु। फास्ट आपण को धीरे धीरे मसाज करिवार अछि आपण को नोज जोटा नाक साइड रे आखि तळे कि उठ चारि पटे भलो भाबरे आपण को आपण को फिंगर थ्रू रे ही मसाज करंतु। तापर आपण को जोर करके टिके हल्के के जोर करके मसाज करिवे बेसी भी जोर न ठीक अछि। फेस रे जदि आपण भलो भाबरे मसाज करिवे जहाँ फल आपण को फेस टाइट हबो आ आपण को फेस बहुत मात्रा ग्लोइंग करिवो आ आपण को फेस रे जो ब्लैक स्पॉट रही जाइथिबो कि पिंपल रही जाइथिबो ता सब दूर हे जइबो सांगवान। तो आपण को मध्ये एही परि भाबरे फेस को अप्लाई करिवार अछि फेस पैक टी को ताको भलो भाबरे आपण को फेस रे मसाज करंतु। जदि आपण को फेस रे बहुत मात्रा रे हेइ छि पिंपल ताहले आपको आपण कौन करिवे ना सबु दिन अप्लाई करंतु गोटे वीक तो पूरा कंटिन्यू ही अप्लाई करंतु तापर ही ता रिजल्ट देखिया को पाइबे। और जदि आपण को फेस रे किछि भी हेइनी ताहले ए जो मसाज टी को जदि वीकली गोटे थरे भी अप्लाई करिवे आपण को फेस रे जो रिंकल थिबो छाया थिबो ताहा तो दूर हबो आउ आपण को फेस पूरा नेचुरली ग्लोइंग देखा जिवो सांग माने। तो यही परि भाबरे आपण को 5 मिनट भलो भाबरे मसाज करिवार अछि तापर आकु भलो भाबरे आपण को फेस वॉश यूज करके आपण फेस टी को भलो से धोई नियंतु ठीक अछि। तापर आपण निजे ही जानि परिबे आपण को फेस रे को परि भाबरे इंस्टेंट ही ग्लोइंग पळि आसीबो संग माने। तो एबे मो फेस रो मसाज टी हेई जाय छी मु एबे आकु धोई नउ छी ठीक अछि। तो फ्रेंड्स आपण माने निजे ही देखि पारथबे मो फेस रे रिजल्ट कोन देखा आउची पूरा एकदम इंस्टेंट ग्लोइंग आसी जाय छी। आपण माने भी ट्राई करंतु आपण को फेस रे भी बहुत भलो मात्रा रिजल्ट देखिबा को मिलिबो संग माने। आपण माने निजे ही देखि पारथबे मो फेस रो कोन थिला केमती देखा जाउची। तो आपण माने भी ट्राई करंतु आपण को बहुत भलो रिजल्ट देखिबा को मिलिबो संग माने। तो फ्रेंड्स आशा करूची मोर ई रेमेडी आपण समस्त को बहुत बहुत भल लगे आपण माने निश्चित ट्राए करेंगे आपण को बहुत बहुत भल रिजल्ट देखा मिले कहीं मत भी बहुत भल रिजल्ट देखा मिली जहाँफल रेमेडी मुझे तो सेयार कली सांग मैंने आपत ट्राए करूँ मत कमेंट करके निश्चित कहतु आपन को कमी रेजल्ट देखा मिलला सांग मैंने और भिडियो को जब ये पर्यटन लाइक सेयार सब्सक्राइब करना आगे जाए गोटे लाइक कर दिंतु सेयार करूँ आप सांग सहित और सब्सक्राइब कर दिंतु सांग। Thank you. Bye bye.